জোর করবি না? হুম হুম দেখ তো, হ্যাঁ হুম ব্লাড টান্ডি না ধরতে পারো, ধরতে ନାଇ ନାଇ ତୁ ଜାଣିନି ହଁ କେଞ୍ଚିବାର ଅଲଗା କେଞ୍ଚି ଆମେ କେଞ୍ଚିବାଟା ମୁଁ କେଞ୍ଚିବି ଦେଖିବା ତମକୁ ମୁଁ କେଞ୍ଚିବି ଦେଖିବା ତମ ତ ଡରିବ ନାଇଁ ଡରିବ ନାଇଁ ସତରେ ଟ୍ରାଲ ନବ ମାନେ କର ଯେମିତି କରୁଛ କର ଭାଇ ସେଫ୍ଟି ପିନ୍ଧା ମୋର ତ ଟ୍ରାଲ କରନ୍ତି ଆଉ ଏ ସାର୍ଙ୍କୁ ଟ୍ରାଲ କର ସତରେ ଜଣେ ଭିଡ଼ିଓ କ୍ୟାମେରା କରିବା ଏମିତି କରି ତେବେ ଯାଇକି ତମେ ବିଶେଷ ଏଇଟା କିଛି ପୋଷିଲା କି ଆଉ ତମେ ଏମିତି ନାହିଁ ଏଠାରେ ନାହିଁ ସେଫ୍ଟି ପିନ୍ଧା ଖୋଲୁଛ ଆଉ ନାଇଁ ତ ଦେଖୁ ତମେ ଆର ପାଳି ଗଳା ବୋଲେ ଗୋଳେଇ ଦେବି ତମେ ଟିପ ସେଫ୍ଟି ପିନ୍ଧା ଟିପ ନାଇଁ ନାଇଁ ତମେ ଟିପ ତମେ ଯେମିତି ଟିମ୍ ଚିମ୍ପ ହଁ ଯେତେ ପାରୁଛ ମୁଁ ରଫ୍ ରଫ୍ କରିବା ଆଉ କେଞ୍ଚ ମୁଁ ଆହୁରି ପଶେଇଥିଲି ହୋ ପଶିଯାଏ ରଫ୍ ରଫ୍ କରିବ ନା ତମେ ଯେ ଟିପୁ ହଁ ପାଣି ବଢ଼ିଆ ଟିକେ ବାହାରିଲେ ବାହାରିବ ନହେଲେ ବ୍ଲଡ଼୍ ବାହାରିବ ନାଇଁ ପାଣି ବାହାରିବ କିନ୍ତୁ ଏଟା ନାହିଁ ବ୍ଲଡ଼୍ ବାହାରିବ ବ୍ଲଡ଼୍ଟା ବାହାରିବ ପାଣି ହେଇକିରି ବାହାରିବ ଯଦି ବାହାରିଲେ ବାହାରିବ ନହେଲେ ନାହିଁ ତମେ ଏତିକି ଲ ପୋଷି ଯିବ କି ତାର କେତେ ପୋଷତେ ଯେ ଏତିକି ଏତିକି ତମେ ହେଟା ଡର ଧରିକିରି ଇଞ୍ଚ କରନ୍ତି ଏମିତି କି ନାଇଁ ନା ବେଣ୍ଡ କରନ୍ତି ଦେଖିବ ହେଇଟାକୁ ହଁ ସେଟା ଧରିଥିବ ହାତରେ ଧର ଏଇଟାକୁ ଇଏ କର ବ୍ୟାନ୍ କରୁଛ ସେମିତି ଠେଲିକିରି ବ୍ୟାନ୍ କର